नमस्कार, गुड मॉर्निंग, मॉर्निंग वॉच को स्वागत करुछि। मथुरे नजर पकाइबा आज किछि प्रमुख खबर उपरे। महांगा नृतांक डबल मर्डर घटनारे बाटबणा हेउनि त तदंत। मुख्य अभियुक्त को नै अभिसंधे थिबा अभियोग परे भी पुलिस चुप। हत्यारु राजनैतिक रंग पोछि देबाकु हेउछि कि चक्रांत, एभली प्रश्न एथिपाई उठुछि कारण मामलार तदंत करुथिबा एसडीपीओ पीके जेनाक विरोधरे रहिछि संगीन अभियोग। महांगा नृतांक डबल मर्डर घटनारे बाटपणा हेउनि त तदंत। मुख्य अभियुक्त को नै अभिसंधि थिबा अभियोग परे भी पुलिस चुप। पूर्व शत्रुता ना राजनैतिक रंग पोछि देबाकु हेउछि चक्रांत, एभली प्रश्न एथिपाई उठुछि जे महांगा मामलार तदंत करुथिबा एसडीपीओ पीके जेनाक नारे रहिछि संगीन अभियोग। के हेउछन्ति सेही पुलिस अधिकारी जहांक नारे पंचायत निर्वाचन बेले आसिथिला संगीन अभियोग? एबे शुणतु पुलिस अधिकारी पीके जेनाक नारे थिबा संगीन अभियोगर तालिका। एबे शुणतु किभली संगीन अभियोग रहिछि पुलिस अधिकारी पीके जेनाक नारे। मृत कुलमणि बरलांक पुअ रमाकांतक अभियोग अनुसारे गत पंचायत निर्वाचन बेले मृतांगरे घटिथिला राजनैतिक हिंसा। 2017 मसीहा फेब्रुआरी 12 तारीख राति प्राय 11:30 मृत कुलमणि बरलांक घर निकटरे संघबद्ध भावे किछि लोक पहुँचिथिले, जहां मध्यरे थिले महांगा ब्लॉक अध्यक्ष भिकारी चरण स्वाई, जे कि शासक दलर जणे बड़ समर्थक। केवल भिकारी नथिले, तांको सांगरे पुलिस अधिकारी पीके जेनांको सह थिले किछि समर्थक, जेमाने पुलिस अधिकारी को उपस्थिति रे रमाकांत ओ तांको बापा कुलमणि को गाड़ीगुलज करबा सह घर पछ कबाट भांगी पसिथिले। सबु किछि पुलिस अधिकारी पीके जेनांको उपस्थिति रे घटिला। घरु टाणी टाणी आणिबा सह रमाकांतक मुह मारी फटाई देथिले। एजेंट ना फाइनल करबाकु दाबी करथिले। या परे बिना कारण रे पुलिस रमाकांतक सह गांर 11 जणकु राताराति उठाई नेथिला। समस्तक मोबाइल छोडाई नेबा सह राति सारा सालेपुर थाना रे थर्ड डिग्री देथिला पुलिस। या परे रमाकांतक बापा कुलमणि सालेपुर जेएमएफसी कोर्ट रे आवेदन करथिले। उभय पक्षकु सुनिबा परे कोर्ट कहिथिले अटक बेआई एवं समस्तंकु जामिन प्रदान करथिले। सबुठु आश्चर्यर कथा एई मामलारे जणे साक्षी हिसाबरे रमाकांत नायकंकु दर्शा जाइथिला। दुर्भाग्य रमाकांत नायकंक नारे गाँव कौनसी व्यक्ति नथिबा जणा पडिथिला, जेउथिरु स्पष्ट होइथिला जे पुलिस तार मन इच्छा केस पंजीकृत करिछि। एबे प्रश्न उठुछि जेउ अफिसर सेतेबेले मनमुखी केस बनाइथिले वर्तमानर हत्यार तदंत करुछन्ति समान अधिकारी, ଆଉ ପ୍ରଥମରୁ ହିଁ ମୁଖ୍ୟ ଅଭିଯୁକ୍ତ କିଏ ତାକୁ ନେଇ ରହିଛି ଦ୍ୱନ୍ଦ୍ୱ। ପୁଲିସ ପଞ୍ଚାନନ ସେଠି ନାଁ କହୁଥିବା ବେଳେ କୁଳମଣିଙ୍କ ପରିବାର କହୁଛନ୍ତି ମୁଖ୍ୟ ଆରୋପୀ ହେଉଛି ଭିକାରୀ ସ୍ୱାଇଁ। ଏବେ ପ୍ରଶ୍ନ ଉଠୁଛି ମୁଖ୍ୟ ଅଭିଯୁକ୍ତ କିଏ, କାହିଁକି ପରିବାର ଲୋକଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଉନି ପୁଲିସ? ବ୍ୟୁରୋ ରିପୋର୍ଟ, ବର୍ଗସ। महंगा बहु चर्चित डबल मर्डर को नहीं बरसिला बीजेपी। बीजेपी राज्य प्रभारी डी पुरंदेश्वरी महंगा गस्तरे जाई कुलमणि परिवार को भेटिछन्ति। मास्टरमाइंड प्रताप जेना को काहीकि गिरफ करा जाउनि बोले प्रश्न उठाइछन्ति राज्य प्रभारी। अन्यपटे पुलिस रो तदंत को नहीं प्रश्न उठाइछन्ति बीजेपी नेता तथा पूर्वतन डीजीपी प्रकाश मिश्र। କହିଲେ ମୁଁ ଯାଇ ପହଞ୍ଚିଲି, ବାପା ଏମିତି କାହିଁ ହେଲା, ଆମେ ଦୁଇ ଜଣ ଆସିଥିଲୁ, ଏମିତି ସବୁ ଘେରିକି ଲାଇଟ୍ ମାନେ ଲାଇଟ୍ ଲିଭିଦେଲି, ଗାଡି ଲାଇଟ୍ ସେ ଦେଖିକିରି ସେ ଚାଲିଗଲେ। ଆମେ ଆପଣଙ୍କୁ ଆପଣଙ୍କୁ ଏମିତି ସେ ଆସିବ ହଉ, ସମସ୍ତେ ଧରା ହୁଅନ୍ତୁ। ସମସ୍ତ ଅଭିଯୁକ୍ତଙ୍କୁ ବାନ୍ଧ, ମୋ ବାପାଙ୍କୁ ହତ୍ୟା କରିଥିବା ଲୋକଙ୍କୁ ଫାଶୀ ମିଳୁ, ଏମିତି କହି ଆଜି ନିଜ ମନର କ୍ଷୋଭକୁ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରେନ୍ଦ୍ରଶ୍ୱରୀଙ୍କ ନିକଟରେ ପ୍ରକାଶ କରିଛନ୍ତି କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କ ପରିବାର ଲୋକେ। ବହୁ ଚର୍ଚ୍ଚିତ ମହଙ୍ଗା ଡବଲ ମର୍ଡର ଘଟଣାରେ ଆଜି ମୃତକଙ୍କ ପରିବାରକୁ ଭେଟିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଡି ପୁରେନ୍ଦ୍ରଶ୍ୱରୀ। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ପରେ ରାଜ୍ୟ ସରକାରଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପୁରେନ୍ଦ୍ରଶ୍ୱରୀ କହିଛନ୍ତି ମହଙ୍ଗାରେ ଚାଲିଥିବା ଆବାସ ଦୁର୍ନୀତିକୁ ଲୋକଲୋଚନକୁ ଅଣାଯାଇଥିବାରୁ ଆମର ନେତା କୁଳମଣି ବାବୁ ଓ ଦିବ୍ୟସିଂହ ବାବୁଙ୍କୁ ହତ୍ୟା କରାଯାଇଛି। ଏହି ଘଟଣାରେ ସିଧାସଳଖ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଥିବାର ଅଭିଯୋଗ ଆସୁଛି। ଏତଲା କପିରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ରହିଛି, ଏହା ସତ୍ତ୍ୱେ ମନ୍ତ୍ରୀଙ୍କୁ କାହିଁକି ଗିରଫ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପୁରନ୍ଦେଶ୍ୱରୀ। ସେପଟେ ପୁରନ୍ଦେଶ୍ୱରୀଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି।
बीजेडी सरकार जीरो टॉलरेंस उपरे गुरुत्व देउथवा कथा कहिछती सांसद सस्मित पात्र। हम पूछना चाहते हैं यहाँ के सरकार को कि जब दिव्य सिंह बराल जी अपने बयान में लोगों का नाम लिया और यहाँ के जो मंत्री हैं प्रताप जना जी उनका भी नाम लिए, तो उनको क्यों अरेस्ट नहीं कर रहे? यहाँ FIR में प्रताप जना का नाम है और जो केस दर्ज हुआ है उनमें उसमें भी प्रताप जना का नाम है, तो क्यों छोड़ दिए उनको? भारतीय जनता पार्टी रो वरिष्ठ नेत्री श्रीमती पुरेन्देश्वरी जी आज जो प्रेस मीटरे कहिचंती एथुरु अवगत होउची जे बोधे से अवगत नुहंती जे गत समय रे 48 घंटा मध्य रे महांगा केस रे समस्त अभियुक्त को अरेस्ट करा जाइछे। सेपडे महांगा डबल मर्डर घटना को पुलिस चापुची बोली सांघातिक अभियोग आनिछंती पूर्वतन डीजी तथा बीजेपी नेता प्रकाश मिश्र। प्रकाश मिश्र अभियोग करिछंती मृत पूर्वरु दिव्यश्य बाबू देइथिबा बयान को पुलिस तदंत परिसरभुक्त करबा परिवर्ते एहाकु बाटबणा करा जाउछि। केवल सेतिकि नुहे, उपकूल जिलारे समस्त थाना गुडी करे जो माने पोस्टिंग पाउछंती से शासक दलर अनुगत नहले हेउ नाही। सेपटे महांगा डबल मर्डर घटना को नै प्रश्न पचारिले गृहमंत्री कैप्टन दिव्यशंकर मिश्र को निकट रे किंतु उत्तर नहीं। दिव्य सिंह बाबू किछ समय जीवित थिले एवं हॉस्पिटल तांको निया जायतिला एवं से आज आमे जा जानिलु तांकर आत्मीय मान पठो से अनेक किछ ना कहिछंती जे माने संपृक्त थिले, तांको तांकर जो बयान थी तार तात्पर्य बहुत बेसी एवं ताको डाइंग डिक्लेरेशन बोली धरिबा कथा एवं ता अनुसार कार्य क्रम करिबा कथा इन्वेस्टिगेशन इन्वेस्टिगेटिंग ऑप्शन कर किंतु ता अपन जे करा जाय नाही, तेणु करे एही समस्तक मन रे या एक उद्वेगर विषय एवं आपण जानि चंती एठी जो पुलिस रो वातावरण पुलिस रो जो माने काम कार्य करुचंती से माने समस्ते गोटिए जणकर अनुगत आपण जानंती बड़ दुखर कथा मुटा सबबेले कहि आसछि। विशेष करी आमर जो कोस्टल अंचल रे जो थाना मानक रे लोक मानक रे पोस्टिंग होची से माने समस्ते सेही रूलिंग पार्टी रो लोकंकर अनुगत नहले तांकर पोस्टिंग करा जाउ नाही। ऑर्डर घटना रे प्रताप जना को नाम उठा सर सर ठीक है सर प्रताप जना को नाम सर सर प्रताप जना नाम। महंगा डबल मर्डर घटना रे विवाद को आसीचंती मंत्री प्रताप जना ओ तांकर राइट हैंड भिकारी स्वाई। एई घटना रे मुख्य अभियुक्त मानक को गिरफ करबा पई दाबी करिछि बीजेपी। एनी समस्त थाना रे एतला एसपी ऑफिस घेराव परे आसंता काली डीजी ऑफिस घेराव करिवो बीजेपी। मांगारु इमरान खान रोशन रथंक स भुवनेश्वरु दिव्यज्योति मुआती ओ संतोष सेनाक रिपोर्ट ऑर्गस न्यूज। दीर्घ नवासर व्यवधान परे आजिठो कोलिबो समस्त सिनेमा हॉल। सरकार को पक्षरु जारी करा जाइथिबा एसओपी को माने सिनेमा हॉल कुडी को खोला जाउछे। विशेष भाबे मास्क पेंथिबा ओ सामाजिक दूरता रक्षा करबाकु गुरुत्व दिया जाइछे। कोरोना काल रे सिनेमा हॉल खोलुथिबारु एथर टिकेट लेस करबा को पदक्षेप निया जायछे, अर्थात ग्राहक ऑनलाइन टिकेट बुक करबा सह क्यूआर कोड रे स्कैनिंग करी टिकेट कन्फर्म करि परिबे आ हॉल भितरे फूड मध्य ऑर्डर करि परिबे। एहा सह सामाजिक दूरता रक्षा करबा निमन्ते दुइटी चेयर मध्य रे गोटिए चेयर फांका रखा जायछे। ओडिशारे एपर्यंत बर्ड फ्लू चिन्हट होइनी। बाहर आसुथिबा पक्षीक मध्यरु प्राय 11,000 नमूना संग्रह करा जाइथिले बि कोनोसेटिरे एही रोगर लक्षण मिलिनी। राज्यरे उत्पादित कुकुडा मांस ओ अंडा खाइबा संपूर्ण सुरक्षित बोली विभाग स्पष्ट करिथिबा बळे एहाकु खाइबा समयरे भलभाबे सिझाइबा निमन्ते परामर्श दैछन्ते। विभाग पक्षरु कटक ठारे राज्यस्तरीय निमंत्रण कक्ष खोलाजिबा सह बर्ड फ्लू सम्बन्धीय कोनोसे तथ्य निमन्ते निर्देशालयर 3 जण डाक्तरंक सह जोगाजोग करिबाकु साधारण लोकंकु परामर्श दिया जायछे। एथिपई सेबारंकर मोबाइल फोन नंबर को मध्य सार्वजनिक करा जायछे। विभाग पक्षरु कहा जायछे जे खोर्धा जिल्लार बेगुनिया ब्लॉक अंतर्गत बड़ पेरणा पंचायतर गोविंदपुर गांरे सह सह कुकुडा मृत्यु हेपार रिपोर्ट मिलिथिला। राज्य स्तरीय स्वतंत्र पर्यवेक्षक दल ओ जिला स्तरीय त्वरित कार्यकारी दलर
ସଦସ୍ୟମାନେ ସେଠାରେ ପହଞ୍ଚି କାର୍ଯ୍ୟ ଆରମ୍ଭ କରିଥିଲେ। ମୃତ କୁକୁଡ଼ାଙ୍କ ମଧ୍ୟରୁ ପାଞ୍ଚଟିକୁ ପରୀକ୍ଷଣ ନିମନ୍ତେ ଫୁଲନଖରାସ୍ଥିତ ପ୍ରାଣୀ ରୋଗ ଗବେଷଣା ପ୍ରତିଷ୍ଠାନକୁ ପଠାଯାଇଥିଲା। ସମସ୍ତ ପାଞ୍ଚଟି ନମୁନାର ପରୀକ୍ଷା ପରେ କୌଣସିଥିରେ ଏହି ରୋଗର ଲକ୍ଷଣ ମିଳିନାହିଁ। ସମସ୍ତ ମୃତ କୁକୁଡ଼ାଗୁଡ଼ିକ ଗଭୀର ଗାତରେ ବିଶୋଧକ ପ୍ରୟୋଗ କରି ପୋତି ଦିଆଯାଇଛି। ସରକାର ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଓ ଯେକୌଣସି ପରିସ୍ଥିତିର ସମାଧାନ ପାଇଁ ତତ୍ପର ଅଛନ୍ତି। ବର୍ଡଫ୍ଲୁ ସନ୍ଦେହ କରାଯାଉଥିବା କୌଣସି ସ୍ଥାନକୁ ତୁରନ୍ତ ଗସ୍ତ କରିବା ନିମନ୍ତେ ରାଜ୍ୟ ସ୍ତରରେ 9ଟି ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଦଳ ନିଯୁକ୍ତ କରାଯାଇଛି। ଏଥିନିମନ୍ତେ ପ୍ରତି ଜିଲ୍ଲା ସ୍ତରରେ 10ରୁ 15ଟି ତ୍ୱରିତ କାର୍ଯ୍ୟକାରୀ ଦଳ ଗଠନ କରିବାକୁ ସମସ୍ତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ୍ କଟକଣା ମଧ୍ୟରେ ଆଜିଠୁ ଖୋଲିବ ସ୍କୁଲ। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଯିବେ। ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ଆଜିଠୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ମାଧ୍ୟମିକ ପରିଷଦ ଅଧୀନରେ ପରୀକ୍ଷା ଦେବାକୁ ଥିବା ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ। ଉଭୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଶନିବାର ରବିବାରକୁ ମିଶାଇ 100 ଦିନର ପାଠପଢ଼ା ହେବ। ଆବଶ୍ୟକସ୍ଥଳେ ଅନ୍ୟ ଦିନକୁ ଛୁଟି ଦିନ ଘୋଷଣା କରାଯିବ। ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଏନେଇ ଏକ ଏସ୍ଓପି ଜାରି କରାଯାଇଛି। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତରୂପା। ସତରୂପା, ଆଜିଠୁ କୋଭିଡ୍ କଟକଣା ଭିତରେ ସ୍କୁଲ ଖୋଲିବ ଏବଂ ବିଶେଷ କରି ଛାତ୍ରଛାତ୍ରୀଙ୍କ ସୁରକ୍ଷା ଉପରେ କିଭଳି ଗୁରୁତ୍ୱ ଦିଆଯାଉଛି, କ'ଣ କ'ଣ ସବୁ ଏସ୍ଓପି ଜାରି କରାଯାଇଛି? ଖୋଲିଛି ଏବଂ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସ୍କୁଲ ଖୋଲିଛି। ଆମେ ବର୍ତ୍ତମାନ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଅଛୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯାହା ଏସ୍ଓପି ରହିଛି, ଯାହା ଗାଇଡ୍ଲାଇନ୍ ରହିଛି ଛାତ୍ରଛାତ୍ରୀଙ୍କର, ତାହା ପାଳନ କରାଯାଉଛି ଏବଂ ଯେଉଁ ସାମାଜିକ ଦୂରତା ରହିଛି, ସାମାଜିକ ଦୂରତାକୁ ବଜାଇ ସବୁ ବର୍ତ୍ତମାନ ସ୍କୁଲ ଖୋଲିଛି ଏବଂ ଯାହା ଏସ୍ଓପି ଜାରି ରହିଛି, ଏସ୍ଓପି ହିସାବରେ ହିଁ ସ୍କୁଲ ଭିତରକୁ ଛାତ୍ରଛାତ୍ରୀ ପ୍ରବେଶ କରୁଛନ୍ତି। ସର୍ବମୋଟ ଶନିବାର ଏବଂ ରବିବାରକୁ ମିଶାଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ 100 ଦିନର ପାଠ ପଢ଼ିପାରିବେ ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ସାମାଜିକ ଦୂରତା କରିକି ଛୁଆମାନଙ୍କୁ ଯେଉଁମାନେ ରହିଛନ୍ତି ଛାତ୍ରଛାତ୍ରୀ ବାହାରେ ରଖାଯାଇଛି। ବାହାରେ ରଖିଲା ପରେ ସେମାନେ ଭିତରକୁ ଆସୁଛନ୍ତି। ଭିତରକୁ ଆସିଲା ପରେ ଫାଷ୍ଟ ଟନେଲରେ ନିଜକୁ ସାନିଟାଇଜ୍ କରିବା ସହିତ ସାନିଟାଇଜ୍ କରୁଛନ୍ତି ଏବଂ ସାନିଟାଇଜ୍ କଲା ପରେ ଭିତରକୁ ଛଡ଼ାଯାଉଛି। ଆମେ କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ନେବା, କିଭଳି ଭାବରେ ସେମାନେ ଯେଉଁ ରହିଛି ପାଠପଢ଼ା ବର୍ତ୍ତମାନ ଆରମ୍ଭ ହେବ, କେମିତି କ'ଣ ନିଜେ ପ୍ରସ୍ତୁତ ଅଛନ୍ତି, କେମିତି କ'ଣ ପ୍ରସ୍ତୁତ ଅଛ, ପାଠପଢ଼ା ଆରମ୍ଭ ହେବ ଆଜିଠାରୁ 100 ଦିନ ଯାଏଁ ଆପଣମାନେ ସ୍କୁଲ ଆସିବେ ଆଉ ଦୀର୍ଘ 9 ମାସ ପରେ ସ୍କୁଲ ଆସୁଛନ୍ତି, କେମିତି କ'ଣ ରହିଛି? ଆମକୁ ତ ବହୁତ ଲାଗୁଥିଲା କି ୱି ୱର୍ ଇନ୍ ଟେନସନ୍ କି କେମିତି ଆସିବୁ, ବଟ୍ ଆମ ସ୍କୁଲ ଯେମିତି ବହୁତ ପ୍ରୋଭାଇଡ଼ କରୁଛି ଆମକୁ, ତ ୱି ଆର୍ ଏକ୍ସାଇଟେଡ଼ ଟୁ କମ୍ ଆଣ୍ଡ ଲର୍ନ ଫ୍ରମ୍ ହିୟର୍। ଆମକୁ ଲାଗିଲା କି ଆମେ ଆସିପାରିବୁ, ଆମେ ରିସ୍କ ନେଇପାରିବୁ, ବିକଜ୍ ଆମ ସ୍କୁଲ ସେତିକି ଆମକୁ ସାନିଟାଇଜେସନ୍ ଆଉ ସେସବୁ ଆଲାଉ କରିକି ଫେସିଲିଟିଜ୍ ଦେଇଛି। ତ ଦେଖନ୍ତୁ ମାଧୁରୀ, ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯାହା ଗାଇଡ଼ଲାଇନ୍ ଅଛି, ଯାହା ନିୟମ ଅଛି, ତାକୁ ପାଳନ କରିକି ସ୍କୁଲ ଭିତରକୁ ପ୍ରବେଶ କରିବା ପାଇଁ, କାରଣ ଦ୍ୱାଦଶ ଶ୍ରେଣୀ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ବର୍ତ୍ତମାନ ସ୍କୁଲ ଭିତରକୁ ଆସିଛନ୍ତି ଏବଂ ଯାହା ରହିଛି ସ୍କୁଲକୁ ଯେତେବେଳେ ସେମାନେ ପ୍ରବେଶ କରୁଛନ୍ତି, ପ୍ରବେଶ ପଥରେ ମଧ୍ୟ ସାନିଟାଇଜ୍ ଏବଂ ସାମାଜିକ ଦୂରତାକୁ ବଜାୟ ରଖାଯାଇଛି ଏବଂ ସ୍କୁଲ ଭିତରକୁ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ସେହି ସମୟରେ ମଧ୍ୟ ଥର୍ମାଲ ସ୍କ୍ରିନିଂକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ସମସ୍ତଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଆଜିଠାରୁ 100 ଦିନ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ 100 ଦିନ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପାଠ ଏଠି ପଢ଼ିବେ ଏବଂ ଏହା ପରେ ପରୀକ୍ଷା ହେବ। ସ୍କୁଲ ଭିତରେ ମଧ୍ୟ ଆପଣ ପରିସର ଦେଖିପାରୁଥିବେ ଯେଉଁ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉତ୍ସୁକତା ସହିତ ଅପେକ୍ଷା କରିଛନ୍ତି, କାରଣ ଦୀର୍ଘ ନଅ ମାସ ପରେ ସ୍କୁଲ ଖୋଲିଛି ଏବଂ ସ୍କୁଲ ଭିତରେ ଯେଉଁ ରହିଛନ୍ତି ଛାତ୍ରଛାତ୍ରୀମାନେ ପ୍ରବେଶ କରିବେ ଏବଂ ଯେଉଁ ରହିଛି ଥର୍ମାଲ ସ୍କ୍ରିନିଂ ପରେ ସାନିଟାଇଜ୍ ହେଉଛି ଏବଂ ସାନିଟାଇଜ୍ ପରେ ହିଁ ଛାତ୍ରଛାତ୍ରୀଙ୍କ ଭିତରକୁ ପ୍ରବେଶ କରାଯାଉଛି ଏବଂ ଯେତେବେଳେ ଭିତରକୁ ବି ମଧ୍ୟ ଛାତ୍ରଛାତ୍ରୀ ଆସିବେ ସେମାନଙ୍କର ମଧ୍ୟ କେଉଁ ଛାତ୍ରଛାତ୍ରୀ ଭିତରକୁ ଆସିଛନ୍ତି, କେଉଁ ଛାତ୍ରଛାତ୍ରୀ ଭିତରକୁ ପ୍ରବେଶ କରିଛନ୍ତି, ତାଙ୍କର ମଧ୍ୟ ରେକର୍ଡ଼ ରଖାଯିବ। ରେକର୍ଡ଼ ରଖିବା ସହିତ ଆମେ କିଛି ଶିକ୍ଷକଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ସାର୍ କେତେ ପ୍ରସ୍ତୁତ ଅଛନ୍ତି, 9 ମାସ ପରେ ସ୍କୁଲ ଖୋଲୁଛି, ଛାତ୍ରଛାତ୍ରୀ କେମିତି କ'ଣ ପ୍ରସ୍ତୁତ ଅଛନ୍ତି, ସ୍କୁଲ କର୍ତ୍ତୃପକ୍ଷ ଏହାକୁ ନେଇକି କେତେ ପ୍ରସ୍ତୁତ
प्रस्तुत अछि एवं जो साप्ताहिक हिसाब रे आपण मानकर समस्तंकर टेस्टिंग मध्ये हबो केमती कोन अछि सर स्कूल 9 मास पर स्कूल खोलुछि स्कूल पूरा प्रस्तुत अछि सब प्रकार एप्लीकेशन मेजर निया जाय छि सब ईच रूम आम जेतिक रूम अछि सब जगह रूम सानिटाइज भी करा जाय छि टीचर मान स्टाफ मानकर भी टेस्टिंग करा जाय छि पिला मानकर भी कोविड टेस्ट रिपोर्ट को बाध्यतामूलक करा जाय छि स्कूल पूरा पूरी प्रस्तुत अछि ଭାବରେ ଯାହା ସ୍କୁଲ କର୍ତ୍ତୃପକ୍ଷ ମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ସ୍କୁଲ ପ୍ରସ୍ତୁତ ଅଛି ଏବଂ ଛାତ୍ରଛାତ୍ରୀ ପ୍ରସ୍ତୁତ ଅଛନ୍ତି ଆଜିଠାରୁ 100 ଦିନ ପାଠ ପଢ଼ିବେ ଏବଂ 100 ଦିନ ପାଠ ପଢ଼ିଲା ପରେ ସେମାନେ ନିଜର ପରୀକ୍ଷା ମଧ୍ୟ ଦେବେ ଏବଂ ସ୍କୁଲ ପରିସରର ଦୃଶ୍ୟ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସାଇ ଇଣ୍ଟରନ୍ୟାସନାଲର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ସକାଳ 7:30 ଏଠି ସ୍କୁଲ ଖୋଲିଛି ଏବଂ ଯେଉଁ ରହିଛନ୍ତି ଦଶମ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ଟିଚରମାନଙ୍କର ମଧ୍ୟ ଥର୍ମାଲ ସ୍କ୍ରିନିଂ ହେଉଛି ଯେଉଁ ଛାତ୍ରଛାତ୍ରୀ ଆସିବେ ତାଙ୍କର ମଧ୍ୟ ରେକର୍ଡ଼ ମଧ୍ୟ ରହିବ ଛାତ୍ରଛାତ୍ରୀ କେତେବେଳେ ଆସୁଛନ୍ତି କେମିତି ତାଙ୍କର ତାଙ୍କର ଯେଉଁ ରହିଛି ଟେମ୍ପରେଚର କେମିତି ରହିଛି କ'ଣ ସବୁ ଜିନିଷର ରିମାର୍କ ରହିବ ଏବଂ ଫାର୍ଷ୍ଟ ସବୁଠାରୁ ବଡ଼ କଥା ହେଲା ମାଧୁରୀ ଯେତେକି ଦୀର୍ଘ 9 ମାସ ପରେ ସ୍କୁଲ ଖୋଲିଛି ଏବଂ ସ୍କୁଲ ଖୋଲିଲା ପରେ ବର୍ତ୍ତମାନର ସ୍ଥିତି ଆପଣ ଦେଖିପାରୁଥିବେ ସିଧାସଳଖ କିଭଳି ଭାବରେ ଛାତ୍ରଛାତ୍ରୀ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ସ୍କୁଲ ମଧ୍ୟ ଏସବୁ ଜିନିଷକୁ ନେଇ ପ୍ରସ୍ତୁତ ରହିଛି ମାଧୁରୀ ନିହାତି ଭାବେ ସ୍କୁଲ ପ୍ରଶାସନ ପ୍ରସ୍ତୁତ ରହିଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା ଆମେ ସ୍କୁଲ ପ୍ରଶାସନ ପ୍ରସ୍ତୁତ ରହିଥିବା ବେଳେ ପିଲାମାନେ ମଧ୍ୟ ସେତିକି ପ୍ରସ୍ତୁତ ରହିଛନ୍ତି କିନ୍ତୁ ସତରୂପା ଜାଣିବାକୁ ଚାହିଁବୁ ଏଇ ଯେଉଁ ଛାତ୍ରଛାତ୍ରୀଙ୍କ ପାଇଁ ଶନିବାର ରବିବାରକୁ ମିଶାଇ ମୋଟ 100 ଦିନର ପାଠପଢ଼ା ହେବ ପ୍ରକୃତରେ ଏହି 100 ଦିନର ବର୍ଷ ତମାମର ଯେଉଁ କୋର୍ସ ରହିଛି ସେ କୋର୍ସ କମ୍ପ୍ଲିଟ୍ ହେବ ତ ନିହାତି ଭାବରେ ଦେଖନ୍ତୁ ଦୀର୍ଘ 9 ମାସ ଧରିକି ଯେତେବେଳେ ସ୍କୁଲ ଖୋଲି ନାହିଁ ଏବଂ ଦୀର୍ଘ 9 ମାସ ପରେ ଯେତେବେଳେ ସ୍କୁଲ ଖୋଲି ନାହିଁ ଏବେ ସ୍କୁଲକୁ ଆସିଛନ୍ତି ଛାତ୍ରଛାତ୍ରୀ ସେମାନେ ମଧ୍ୟ ଭିତରେ ଉତ୍ସୁକତା ରହିଛି ତ ନିହାତି ଭାବରେ ଆମେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା କ'ଣ କହିବ ସ୍କୁଲକୁ ଆସିଛ ଦୀର୍ଘ 9 ମାସ ପରେ ଏବଂ 100 ଦିନର ପାଠ ପଢ଼ା ହେବ ଶନିବାର ରବିବାରକୁ ମିଶାଇକି ତ ଭାବୁଛ ଶନିବାର ରବିବାର ରବିବାରର ପାଠପଢ଼ା ସାଙ୍ଗରେ ଯେଉଁ ପୁରା ସିଲାବସ୍ଟି ତୁମେ କମ୍ପ୍ଲିଟ୍ କରିପାରିବ ବୋଲି ଦେଖନ୍ତୁ ଆମେ ଏ ବର୍ଷ +2 ବୋର୍ଡ଼ ଦେବୁ CBSE ବୋର୍ଡ଼ ଏକ୍ଜାମିନେସନ୍ ତ ଆମ ପାଇଁ ଅଫ୍ଲାଇନ୍ କ୍ଲାସ୍ ହେବା ଗୋଟେ ନିହାତି ଇମ୍ପୋର୍ଟାଣ୍ଟ ଜିନିଷ ଟିଚର୍ ଷ୍ଟୁଡେଣ୍ଟ ଇଣ୍ଟରାକ୍ସନ୍ ଗୋଟେ ନିହାତି ଇମ୍ପୋର୍ଟାଣ୍ଟ ଜିନିଷ ଆଉ ଅନ୍ଲାଇନ୍ ଯେହେତୁ କି ଆମର ହେଇଛି କିଛିଟା କ୍ଲାସ୍ ତ ଆମେ କିଛି ହଦ ତକ କନ୍ଫିଡେଣ୍ଟ ଅଛୁ କି ଆମେ କରିପାରିବୁ ଆଉ ଆମେ ଯାହା ଯାହା ପଢ଼ିଲୁ ଅନ୍ଲାଇନ୍ରେ ସେସବୁ ଜିନିଷ ଆମେ ବ୍ରସ୍ଅପ୍ କରିପାରିବୁ ଟିଚର୍ମାନଙ୍କୁ ଦେଖାଇପାରିବୁ କି ଆମେ ଏଇଆ ବୁଝିଲୁ ଏଇଆ ପଢ଼ିଲୁ ଆଉ ତାଙ୍କୁ ଫାଇନାଲି ଆମେ ଶୋ କରିପାରିବୁ କି ଏଇ କ୍ୱେଶ୍ଚିନ୍ ଆନ୍ସର୍ ଏଇଆ ତାପରେ ସେମାନେ ଛୋଟ ଛୋଟ ଭୁଲ କାଢ଼ିକି ଆମର ଆହୁରି ଇମ୍ପ୍ରୁଭମେଣ୍ଟ କରିପାରିବେ ଆଉ ଆମେ ନିଶ୍ଚିତ ଭାବରେ CBSE ବୋର୍ଡ଼ ଏକ୍ଜାମିନେସନ୍ରେ ଭଲ କରିବୁ ନିହାତି ଭାବରେ ମାଧୁରୀ ଯାହା ଦେଖୁଥିଲେ ଛାତ୍ରଛାତ୍ରୀ ମଧ୍ୟ ନିଜ ମନ ଭିତରେ ଗୋଟେ ରହିଛି କାରଣ ଦୀର୍ଘ ଦିନ ଧରିକି ସେମାନେ ଅନ୍ଲାଇନ୍ରେ କ୍ଲାସ୍ କରୁଥିଲେ ଆଉ ଅଫ୍ଲାଇନ୍ର କ୍ଲାସ୍ ନିହାତି ଭାବରେ ସବୁ ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକ ରହିଛି ଅଫ୍ଲାଇନ୍ର ଯେଉଁ ରହିଛନ୍ତି ଅଫ୍ଲାଇନ୍ରେ ପାଠ ପଢ଼ିବାର ନିହାତି ଆବଶ୍ୟକତା ରହିଛି କିନ୍ତୁ ଯେଉଁ 100 ଦିନ ରହିଛି 100 ଦିନକୁ ବି ନେଇ ସେମାନେ ପ୍ରସ୍ତୁତ ଅଛନ୍ତି କାରଣ 100 ଦିନର ପାଠପଢ଼ା ବି ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କାରଣ ସାମ୍ନାସାମ୍ନି ଟିଚରଙ୍କ ସାଙ୍ଗରେ ଯେତେବେଳେ ଇଣ୍ଟରାକ୍ସନ୍ ହୋଇଥାଏ ଛାତ୍ରଛାତ୍ରୀଙ୍କ ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଥାଏ ତ ନିହାତି ଭାବରେ 100 ଦିନ ବି ଯାହା ବି ସରକାରୀ ସ୍ତରରେ କୁହାଯାଇଛି କି 100 ଦିନ ପାଠ ପଢ଼ିବେ ପୁରାପୁରି ଭାବରେ ସିଲାବସ୍କୁ କମ୍ପ୍ଲିଟ୍ କରିପାରି ନପାରିଲେ ବି ନିହାତି ଭାବରେ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଯେଉଁ ମନ ଭିତରେ ଯେଉଁ ଆଶଙ୍କା ରହିଥିଲା ସ୍କୁଲ ଖୋଲିବ କି ନାହିଁ ପରୀକ୍ଷା ହେବ କି ନାହିଁ ଏସବୁର ବର୍ତ୍ତମାନ ଅନ୍ତ ଘଟିଛି ଗୋଟେ ପ୍ରକାର ଯଦି କହିବା ଗୋଟେ ପ୍ରକାର ଅନ୍ତ ଘଟିଛି ଏବଂ ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ସ୍କୁଲ ପରିସର ପକ୍ଷରୁ ମଧ୍ୟ ଆମେ ସିଧାସଳଖ ଚିତ୍ର ଦେଖାଉଛୁ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି କିଭଳି ଭାବରେ କୋଭିଡ୍ କଟକଣା ଭିତରେ ଛାତ୍ରଛାତ୍ରୀ ପଢ଼ିବେ ସବୁ ସପ୍ତାହରେ ଛାତ୍ରଛାତ୍ରୀ ଏବଂ ଯେଉଁ ରହିଛନ୍ତି ଛାତ୍ରଛାତ୍ରୀ କଥା କୁହନ୍ତୁ ବା ଶିକ୍ଷକ ଶିକ୍ଷୟିତ୍ରୀ କଥା କୁହନ୍ତୁ ସମସ୍ତଙ୍କର ଟେଷ୍ଟ ହେବ ଏବଂ କୋଭିଡ୍ ଟେଷ୍ଟ ଭିତରେ ହିଁ ସ୍କୁଲ ବର୍ତ୍ତମାନ ଚାଲିବ ବହୁତ ବହୁତ ଧନ୍ୟବାଦ ସତରୂପା ଆପଣଙ୍କର ତମାମ ସୂଚନା ପାଇଁ ତେବେ ଇଏ ଯେଉଁ ଚିତ୍ର ଆପଣମାନେ ଦେଖୁଥିଲେ ସ୍କୁଲ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ସ୍କୁଲ ପ୍ରଶାସନଙ୍କ କଥା କୁହାଯାଉ ଅନ୍ୟପଟେ ଯଦି ଦେଖିବା ଛାତ୍ରଛାତ୍ରୀ ମଧ୍ୟ ବେଶ୍ ଉତ୍ସାହ ରହିଛନ୍ତି କାହିଁକିନା ଦୀର୍ଘ 9 ମାସ ପରେ ପୁଣି ଥରେ ସ୍କୁଲକୁ ଯାଉଛନ୍ତି ଯେତେବେଳେ କି ଅନ୍ଲାଇନ୍ରେ ପାଠ ପଢ଼ା ହେଉଥିଲା ତ କେଉଁଠି ନା କେଉଁଠି ଛାତ୍ରଛାତ୍ରୀଙ୍କୁ ଅଫ୍ଲାଇନ୍ର ମଧ୍ୟ କ୍ଲାସ୍ କରିବାର ଆବଶ୍ୟକତା ରହିଛି ଯେଉଁଥିପାଇଁ କି ଉତ୍ସାହିତ ରହିଛନ୍ତି ଛାତ୍ରଛାତ୍ରୀ ଆସିବା ପରବର୍ତ୍ତୀ ଖବରକୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଭୁବନେଶ୍ୱର ସତ୍ୟ ବିହାର ମହାବୀର
मल्टीजिम्रे अनुष्ठित होइ कार्यक्रम में क्रीड़ा मंत्री तुषारकांति बेहरा एवं उत्तर विधायक सुशांत राउत मुख्य अतिथि भाव जोगदे उद्घाटन करिसेंति। राज्य में विशेषकर रक्त अभाव को दूर करने मुख्यमंत्री आह्वान क्रमे ओडिशार विभिन्न स्थान में एभली रक्तदान शिविर आयोजन कर विधायक सुशांत राउत मत देते तेरे रक्तदान शिविर को प्राय 70 यूनिट रक्त संग्रह कर लक्ष्य रखाई कार्यक्रम में कोरोना समय कार्य करोना योद्धा को सम्मानित कर आज ओडिशा मो परिवार एवं जीवन बिंदु अनेक कार्यक्रम आज एक रक्तदान शिविर आयोजन करते आमर सत्य विहार समस्त युवक बंधु मैंने समस्ते सहयोग करी ए कोरोना समय एभली एक मुहूर्त रक्तदान कर समस्त को धन्यवाद एवं क्लब को धन्यवाद जनाऊँ। ओडिशा मो परिवार तरफ जीवन बिंदु रक्तदान शिविर आयोजन विभिन्न जगार एवं माननीय मुख्यमंत्री यह स्वतंत्र निर्देश जे महामारी समय रे हो बा वर्ष सारा हो जमती रक्त अभाव सिकिलसीमिया हो बा थालासेमिया हो बा जे कोनसी रोग रे पड़ीथिया व्यक्ति विशेष रक्त अभाव तार जीवन हानि न हो। अर्गस प्रतिनिधि को बाहनगा वीडियो जेई क्लर्क आक्रमण करिपा घटना एवं एही घटना रे बाहनगा वीडियो को गिरफ मामला ने नीलगिरी थाना सम्मुख रे धारणा जारी रही छे। एने अच्छा सामाजिक संगठन पक्षरु कार्यानुष्ठान दाबिरे एसपी ऑफिस सम्मुख रे आमरण अनशन को 9 दिन पूरी प्रकल्प निर्देशक व अतिरिक्त जिलापाल दृढ़ प्रतिश्रुति देवापर आचार सभापति केवल पाणी ग्रहण करिसेंति। आगामी दिन में जदि कौन कार्यानुष्ठान ग्रहण कराए बा सरकारी चिठी विषय से अवगत न हुए तेज ए आमरण अनशन पुणी चालू रही चेतावनी देछि आच्छा संगठन। तो संपूर्ण खबर सारिया पूर्व पुणि थे नजर पकाइबा वर्तमान हेडलाइंस उपरे आज राज्य में खोल सब हाइस्कल कोविड गाइडलाइन अनुसार सब स्कूल प्रस्तुत विभाग पक्ष एसओपी जारी 5 फुट व्यवधान में बसवे छात्र छात्री स्कूल जीवे दशम और द्वादश श्रेणी पिला ओडिशा रे नहीं बर्ड फ्लू भय राज्य में उत्पादित कुकुड़ा मांस और अंडा खाइबा संपूर्ण सुरक्षित सतर्कता पाई खुलिला राज्य स्तरीय कंट्रोल रूम पक्षी मड़क देखिले जणाइबा को परामर्श। महंगा हत्यारे राजनैतिकता रंग पछिबा को पुलिस उद्यम तदंतकारी अधिकारी पीके जेनांको पुरुणा रेकर्ड को नहीं उठिला प्रश्न अभियुक्त पंचानन सेठीर बयान और एफआईआर नहीं तालमेल एफआईआर नथिला कुलमणि ना। महंगा डबल मर्डर घटन मंत्री प्रताप जेना गिरफ्तारी केबे राज्य सरकार को प्रश्न कले राज्य बीजेपी प्रभारी डी पुरंदेश्वरी प्रकाश मिश्रों संगीन अभियोग मृत्यु बेले दिव्य सिंह बराल बयान को गुरुत्व देनी पुलिस एवं मुख्यमंत्री नवीन पटनायक हत्या षड्यंत्र नवीन निवास को बेनामी चिठी आसवा पर तत्पर राज्य प्रशासन सुरक्षा व्यवस्था तुरंत कड़ाकड़ी करने को निर्देश कथार सत्यता नहीं आरंभ हो खोलता। समय सारी बुलेटिन कोईटी रखुच्छी अधिक खबर पर देखु अर्गस न्यूज नमस्कार।